ଖଣ୍ଡପଡ଼ା ବ୍ଲକ ପ୍ରଶାସନର ଉଦାସୀନତା ଓ ସିଂହପଡ଼ା ଗ୍ରାମ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସ୍ଥାଣୁତା ଯୋଗୁଁ ବର୍ଷ ଧରି ଦତ୍ତ ପୋଖରୀ ଆଦିବାସୀ ପଡ଼ାର ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଯାଇଥିବା ଦେଖିବାକୁ ମିଳିଛି। ଗ୍ରାମରେ 22 ଗୋଟି ପରିବାରର ସଦସ୍ୟମାନେ ନୂଆଣିଆ ଚାଳ ଘରେ ଛପର ନ କରି ବାହାରେ ପଲିଥିନ୍ ଟାଣି ବାସ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ ପକ୍କାଘର ହେଉ, ସେମାନଙ୍କ ପାଇଁ ଯେମିତି ସାତ ସପନ। ଘୋର ଆର୍ଥିକ ଅନାଟନ ମଧ୍ୟରେ କାଳାତିପାତ କରୁଥିବା ଆଦିବାସୀ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ସହ ଗୃହପାଳିତ ପଶୁ ପାଳନ କରି ସେମାନଙ୍କର ପ୍ରତିପୋଷଣ କରନ୍ତି। ଖୋଳା ମେଲାରେ ଗୃହପାଳିତ ପଶୁମାନଙ୍କୁ ରଖିବାକୁ ବାଧ୍ୟ ହେଉଛନ୍ତି। ଆଦର୍ଶ ଗୁହାଳ କିମ୍ବା ମୋ ଗୁହାଳ ପାଇଁ ସରକାର ଯୋଜନା କରିଥିଲେ ହେଁ ସେମାନଙ୍କ ପାଇଁ ଏହା ସ୍ୱପ୍ନ ମାତ୍ର। ଗ୍ରାମକୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ପଡ଼ିଥିଲେ ହେଁ ଅଦ୍ୟାବଧି ବିଶୁଦ୍ଧ ପାଣି ଟିକେ ମଧ୍ୟ ପାଇପାରୁନଥିବା ବେଳେ ଗ୍ରାମରେ ଥିବା ଏକମାତ୍ର ଗୋଟିଏ ନଳକୂପରୁ କ୍ଲୋରିନ୍ ଯୁକ୍ତ ପାଣି ପିଇବାକୁ ସେମାନେ ବାଧ୍ୟ। ଯଦି ଏହା କେବେ ଖରାପ ହୁଏ ତେବେ 2 କିଲୋମିଟର ଚାଲି ଯାଇ ଦୂରରୁ ପାଣି ଆଣିବାକୁ ପଡ଼େ। ପରିଣତ ବୟସରେ ପହଞ୍ଚିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନେକ ବାର୍ଦ୍ଧକ୍ୟ ଭତ୍ତାଟିଏ ମଧ୍ୟ ପାଇନାହାନ୍ତି। ସାଧାରଣ ନିର୍ବାଚନଠାରୁ ଆରମ୍ଭ କରି ପଞ୍ଚାୟତ ନିର୍ବାଚନ ସମୟରେ ମାଲ ନେତା ଗଦା ପ୍ରତିଶ୍ରୁତି ଦେଇ ସେମାନଙ୍କର ଭୋଟ ହାତେଇବା ପରେ ଭୁଲିଯିବା କଥା ସେମାନେ ଅତି କ୍ଷୋଭର ସହ ବ୍ୟକ୍ତ କରିଛନ୍ତି। ଅନୁଦାନ ଅଭାବରୁ ଗ୍ରାମରେ ଥିବା କୋଠା ଘରଟି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଗ୍ରାମର କାଞ୍ଚନ ପ୍ରଧାନ, ଗୁରୁବାରୀ ପ୍ରଧାନ, ରତନୀ ପ୍ରଧାନ, ଶଶୀ ପ୍ରଧାନ ସମେତ ଆର୍ଥିକ ଅନଅଗ୍ରସର ବ୍ୟକ୍ତିମାନଙ୍କୁ ଆବାସ ଯୋଜନାରେ ଘର ଓ ମୋ ଗୁହାଳ ଯୋଜନାରେ ଗୁହାଳ ପ୍ରଦାନ ଯୋଜନାରେ ସାମିଲ କରିବା ପାଇଁ ସେମାନେ ବ୍ଲକ ପ୍ରଶାସନ ଓ ନୟାଗଡ଼ ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ଖଣ୍ଡପଡ଼ାରୁ ସଂଗ୍ରାମ କିଶୋରୀ ଦେଓଙ୍କ ରିପୋର୍ଟ, ଉତ୍କଳ ଓଡ଼ିଶା ଟିଭି।